ବହୁତ ଦିନ ତଳର କଥା। ଥରେ ଖରାଦିନ ହୋଇଥିବାରୁ ଜଙ୍ଗଲରେ ବହୁତ ଗରମ ଓ ଭୀଷଣ ଖରା ହେଉଥିଲା। ସେଥିପାଇଁ ଜଙ୍ଗଲରେ ଥିବା ସବୁ ଗଛପତ୍ର ଶୁଖି ଝଡ଼ି ଯାଇଥିଲା ଓ ଗଛଗୁଡ଼ିକ ପାଣି ନ ପାଇ ମରି ଥୁଣ୍ଟା ପଡ଼ିଯାଇଥିଲେ। ଏସବୁ ଦେଖି ଜଙ୍ଗଲର ସମସ୍ତ ଜୀବଜନ୍ତୁ ନିଜ ନିଜ ବେଡ଼ିଙ୍ଗି ପତ୍ର ଧରି ଜଙ୍ଗଲ ଛାଡ଼ି ଯିବାକୁ ଲାଗିଲେ ଓ ଜଙ୍ଗଲର ସବୁ ପକ୍ଷୀମାନେ ମଧ୍ୟ ଭୀଷଣ ଖରା ଓ ଗରମ ସହି ନ ପାରି ଅନ୍ୟ ଜଙ୍ଗଲକୁ ଉଡ଼ି ଚାଲିଗଲେ। କିନ୍ତୁ ସେ ଜଙ୍ଗଲରେ ମିନୁ ନାମକ ଏକ ଚଢ଼େଇ ଅଣ୍ଡା ଦେଇଥିଲା। ସମସ୍ତ ଜୀବଜନ୍ତୁ ଓ ପକ୍ଷୀମାନଙ୍କୁ ଜଙ୍ଗଲ ଛାଡ଼ୁଥିବାର ଦେଖି ସେ ତାର ସ୍ୱାମୀ ଗୋବରା ଚଢ଼େଇକୁ କହିଲା, ତୁମକୁ ଆଗରୁ କହିଥିଲି ଏ ଖରା ଦିନଟା ଗଲେ ତମେ ଅଣ୍ଡା ଦବ, ହେଲେ ତମେ ତମେ କଣ ମୋ କଥା ଶୁଣିଲ? ମୋ କଥା ନ ମାନି ଏ ହୁତୁ ହୁତିଆ ଖରା ଦିନେ ଅଣ୍ଡା ଦେଲ? ହଉ ଛାଡ଼, ମୋ ମୁଣ୍ଡରେ ଗୋଟିଏ ଭଲ ଆଇଡିଆଟିଏ ଅଛି। ଚାଲ ଗୋଟିଏ କାମ କରିବା, ମାଟି ତଳେ ଗୋଟିଏ ଘର କରି ସେଇଠି ରହି ଖରା ଦିନଟା କାଟିବା। ଆଉ ହଁ, ମାଟି ତଳେ ଜମାରୁ ଗରମ ହବନି କି ଟାଣୁଆ ଖରା ବି ପଡ଼ିବନି। ଏହା ଭାବି ଦୁଇ ଚଢ଼େଇ ମିଶି ମାଟି ଖୋଳିବାକୁ ଲାଗିଲେ ଓ ମାଟି ଭିତରେ ଗୋଟିଏ ଘର ବନେଇ ସେମାନଙ୍କ ଅଣ୍ଡାକୁ ଆଣି ସେଇଠାରେ ରଖିଲେ। ସେଦିନ ଦୁଇ ଚଢ଼େଇ ବହୁତ ଖୁସି ଥିଲେ, କିନ୍ତୁ ସେମାନେ ଜାଣିନଥିଲେ ଯେ ସେ ମାଟି ତଳେ କଙ୍କଡ଼ା ବିଛାମାନଙ୍କର ଗୋଟିଏ ଗାଁଟିଏ ଅଛି। ସେଦିନ ରାତିରେ ଦୁଇ ଚଢ଼େଇ ଖାଇ ପିଇ ଶୋଇଥାନ୍ତି। ହଠାତ୍ ଦୁଇ ଛୁଆ କଙ୍କଡ଼ା ବିଛା ଖାଦ୍ୟ ଖୋଜି ଖୋଜି ସେ ଚଢ଼େଇ ଘରେ ପଶିଗଲେ ଓ ଦେଖିଲେ ଦୁଇଟି ବଡ଼ ବଡ଼ ଅଣ୍ଡା ଅଛି। ଦୁଇ ଛୁଆ କଙ୍କଡ଼ା ବିଛା ଅଣ୍ଡା ଖାଇବା ଆଶାରେ ସେ ଅଣ୍ଡାକୁ କୋଣା କରି ତା ଭିତରେ ପଶିଗଲେ ଓ ଅଣ୍ଡା ଭିତରେ ଥିବା ସେ ଦୁଇ ଛୁଆ ଚଢ଼େଇକୁ ମାରି ଖାଇଦେଲେ। ତାପରେ ସେ ଦୁଇ ଛୁଆ କଙ୍କଡ଼ା ବିଛା ସେ ଅଣ୍ଡା ଖୋଳ ପାରୁ ବାହାରିବାକୁ ଚେଷ୍ଟା କଲେ, କିନ୍ତୁ ସେ ଦୁଇ ଛୁଆ କଙ୍କଡ଼ା ବିଛା ଅଣ୍ଡା ଖୋଳ ପାରୁ ବାହାରି ପାରିଲେ ନାହିଁ। ତା ପରଦିନ ସକାଳୁ ସକାଳୁ ଦୁଇ ଚଢ଼େଇ ନୀତିଦିନ ପରି ଖାଦ୍ୟ ସନ୍ଧାନରେ ଚାଲିଗଲେ, କିନ୍ତୁ ସେମାନେ ଜାଣିନଥିଲେ ଯେ ସେମାନଙ୍କ ଅଣ୍ଡା ଭିତରେ ସେ ଦୁଇ ଛୁଆ କଙ୍କଡ଼ା ବିଛା ପଶିଛନ୍ତି ଓ ସେମାନଙ୍କ ଛୁଆମାନଙ୍କୁ ମାରି ଖାଇଦେଇଛନ୍ତି। କିଛି ସମୟ ପରେ ସେ ଦୁଇ ଛୁଆ କଙ୍କଡ଼ା ବିଛାର ମା ସେମାନଙ୍କୁ ଖୋଜି ଖୋଜି ସେ ଚଢ଼େଇ ଘରେ ପଶିଗଲା ଓ ଦେଖିଲା ଦୁଇଟି ଅଣ୍ଡା ସେ ଘର ଭିତରେ ଅଛି। ମା କଙ୍କଡ଼ା ବିଛା ଚଢ଼େଇ ଅଣ୍ଡାକୁ ଦେଖି ବହୁତ ଖୁସି ହୋଇଗଲା ଓ ସେ ଅଣ୍ଡାକୁ ଖାଇବା ଆଶାରେ ଗୋଟିଏ ଅଣ୍ଡାକୁ ଧରି ଚୁପଚାପ ଲୁଚି ତା ଘରକୁ ନେଇଗଲା। ମା କଙ୍କଡ଼ା ବିଛା ତା ଘରେ ପହଞ୍ଚି ମନେ ମନେ ଭାବିଲା, ମୋ ଛୁଆ ଲାଗି ଖାଦ୍ୟର ଯୋଗାଡ ହୋଇଗଲା, ଆଉ ଗୋଟିଏ ଅଣ୍ଡା ବାକି ରହିଲା। ଆଜି ରାତିରେ ଯାଇ ସେ ଅଣ୍ଡାକୁ ଚୋରି କରି ଆଣିବି, ତାପରେ ମୋ ଦୁଇ ଛୁଆଙ୍କୁ ଖାଇବାକୁ ଦେବି। ହେଲେ ସେ ଦୁଇ ବାଳୁଙ୍ଗା କୁଆଡ଼େ ଗଲେ ଯେ ଏପର୍ଯ୍ୟନ୍ତ ତାଙ୍କର ଦେଖା ଦର୍ଶନ ନାହିଁ। ଏହା କହି ମା କଙ୍କଡ଼ା ବିଛା ରାତି ହବା ଯାଏ ଅପେକ୍ଷା କରି ରହିଲା। ଏଣେ ଦୁଇ ଚଢ଼େଇ ଜଙ୍ଗଲ ସାରା ବୁଲି ବୁଲି ଖାଦ୍ୟ ପାଇଲେ ନାହିଁ, ତେଣୁ ସେମାନେ ନିରାଶ ହୋଇ ଗୋଟିଏ ଥୁଣ୍ଟା ଗଛ ମୂଳରେ ବିଶ୍ରାମ ନେଲେ। ଭୀଷଣ ଖରା ହେଉଥିବାରୁ ହଠାତ୍ ଗୋବରା ଚଢ଼େଇର ମୁଣ୍ଡ ବୁଲେଇ ଦେଲା। ସେଇଠାରେ ହିଁ ଗୋବରା ଚଢ଼େଇ ବେହୋସ ହୋଇ ତଳେ ପଡ଼ିଗଲା। ଏହା ଦେଖି ମିନୁ ଚଢ଼େଇ ବହୁତ ଡରିଗଲା ଓ ଜୋରେ ପାଟି କରି କହିଲା, ଉଠ।
ମିନୁ ଚଢ଼େଇ ତା ସ୍ୱାମୀର ଏଭଳି ଅବସ୍ଥା ଦେଖି ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲା। ଠିକ୍ ସେହି ସମୟରେ ସେ ଗଛ ମୂଳରେ ଥିବା ଗାତରୁ ଗୋଟିଏ ମୂଷା ମିନୁ ଚଢ଼େଇର ପାଟି ଶୁଣି ସେ ଗାତରୁ ବାହାରିଲା ଓ ସେ ଯାଇ ମିନୁ ଚଢ଼େଇକୁ କହିଲା, ମିନୁ ଚଢ଼େଇର କଥା ଶୁଣି ମୂଷା ଡେରି ନ କରି ଗାତରେ ଚୁଟକିଣା ପଶିଗଲା ଓ ତା ଗାତରୁ ପାଣି ଓ ଓଦାରୁ ମାଲ ଆଣିଲା। ତାପରେ ସେ ଗୋବରା ଚଢ଼େଇ ଉପରେ ପାଣି ଛିଞ୍ଚିବାକୁ ଲାଗିଲା ଓ ତା ମୁଣ୍ଡରେ ଓଦାରୁ ମାଲ ପକେଇଦେଲା। ଠିକ୍ ସେହି ସମୟରେ ଗୋବରା ଚଢ଼େଇର ହୋସ ଆସିଲା, ହଠାତ ମିନୁ ଚଢ଼େଇର କଥା ଶୁଣି ମୂଷା ଆଶ୍ଚର୍ଯ୍ୟ ହୋଇ କହିଲା, ଠିକ ଅଛି ତଲେଇ, ଏବେ ତୁମେ ଦୁଇଟା ନାମ କଲ କରତ, ଖଲା ଆଲେଲା ପଲେ ତୁମେ ତୁମ ଘରକୁ ପଳେଇବ। ଏହା କହି ମୂଷା ସେ ଦୁଇ ଚଢ଼େଇକୁ ନିଜ ଘରକୁ ନେଇଗଲା ଓ ସେଠାରେ ସେମାନେ ବିଶ୍ରାମ ନେଲେ। କିଛି ସମୟ ପରେ ସନ୍ଧ୍ୟା ହୋଇଗଲା, ଦୁଇ ଚଢ଼େଇ ନିଜ ଘରକୁ ବାହାରିଲେ। ହଠାତ ମୂଷା କହିଲା, ଆଲେ ତଲେଇ ସନ୍ଧ୍ୟା ହୋଇଗଲାଣି, ଦେଖି କାହିଁ ଯିବ, ଆଉ ହଁ ଯଦି କିଛି ବି ସାହାଯ୍ୟ ଦରକାର ପଡିଲେ ତେବେ ମୋ କତିକି ଆସିବ, ମୁଁ ନିଶ୍ଚିତ ତୁମକୁ ସାହାଯ୍ୟ କରିବି। ଏହା ଶୁଣି ଦୁଇ ଚଢ଼େଇ ମିଶି ନିଜ ଘରକୁ ପଳାଇ ଗଲେ। ସେମାନେ ଯାଉ ଯାଉ ରାତି ହୋଇଯାଇଥିଲା। ଏଣେ ସେ ମା କଙ୍କଡ଼ା ବିଛା ସେ ଚଢ଼େଇର ଆଉ ଗୋଟିଏ ଅଣ୍ଡାକୁ ଚୋରି କରିବ ବୋଲି ସେ ଚଢ଼େଇ ଘରକୁ ଗଲା ଓ ଚଢ଼େଇ ଘରେ ପହଞ୍ଚି ସେ ଅଣ୍ଡାକୁ ଧରି ପକାଇଲା ଓ କହିଲା, ଆରେ ଏ ଅଣ୍ଡାଟା ବହୁତ ଓଜନ ଅଛି, ଅଣ୍ଡା ଭିତରେ ବୋଧେ ଚଢ଼େଇ ଛୁଆଟା ବଡ ହେଇଗଲାଣି, ଏଇ ଅଣ୍ଡାଟାକୁ ମୁଁ ଖାଇବି ଆଉ ସେ ଅଣ୍ଡାଟାକୁ ମୋ ଦୁଇ ଛୁଆଙ୍କୁ ଖାଇବାକୁ ଦେବି। ଏହା କହି ମା କଙ୍କଡ଼ା ବିଛା ସେ ଅଣ୍ଡାଟାକୁ ଗୋଟା କିଳି ଦେଲା, କିନ୍ତୁ ସେ ଜାଣିନଥିଲା ଯେ ସେ ଅଣ୍ଡା ଭିତରେ ତା ନିଜ ଛୁଆଟି ଥିଲା। ଠିକ୍ ସେହି ସମୟରେ ସେ ଦୁଇ ଚଢ଼େଇ ତାଙ୍କ ଘରେ ପହଞ୍ଚିଲେ ଓ ଦେଖିଲେ ଗୋଟିଏ ବିରାଟ ବଡ଼ କଟମଟିଆ କଙ୍କଡ଼ା ବିଛା ତାଙ୍କ ଘରେ ପଶିଛି। କଙ୍କଡ଼ା ବିଛାକୁ ଦେଖି ଦୁଇ ଚଢ଼େଇ ବହୁତ ଡରିଗଲେ ଓ ଦେଖିଲେ ସେମାନଙ୍କର ଅଣ୍ଡା ମଧ୍ୟ ନାହିଁ। ହଠାତ୍ ଗୋବରା ଚଢ଼େଇ ରାଗି ଯାଇ ସେ କଙ୍କଡ଼ା ବିଛା ଉପରେ ଚଢ଼ିଗଲା ଓ ତାକୁ ଧରି ପକାଇ କହିଲା, ଆରେ ଦୁଷ୍ଟ, ଆମ ଅଣ୍ଡାକୁ କୋଉଠି ରଖିଛୁ କହ, ନହେଲେ ଏଇଠି ତୋତେ ଚିତି ମାରିଦେବି କହ। ଆରେ ତୋ ଅଣ୍ଡା ଗୋଟାକୁ ତ ମୁଁ ଖାଇଯାଇଛି, ହେଲେ ଆଉ ଗୋଟିଏ ଅଣ୍ଡା ମୋ ଘରେ ଅଛି, ସେ ଅଣ୍ଡାଟିକୁ ମୋ ଛୁଆମାନେ ଖାଇବେ। ମୋତେ ଜୋରେ କଷ୍ଟ ହେଲାଣି, ଏହା କହି ମା କଙ୍କଡ଼ା ବିଛା ତା ଲାଞ୍ଜ ଦ୍ୱାରା ଗୋବରା ଚଢ଼େଇକୁ ବିନ୍ଧିଦେଲା। ହଠାତ୍ ଗୋବରା ଚଢ଼େଇ ସେଇଠାରେ ତଳେ ପଡ଼ିଗଲା ଓ ତଳେ ପଡ଼ି ଛଟପଟ ହେବାକୁ ଲାଗିଲା। ଏହା ଦେଖି ମିନୁ ଚଢ଼େଇ ବହୁତ ଡରିଗଲା ଓ ସେ ଉଡ଼ି ଉଡ଼ି ଯାଇ ସେ ମୂଷା ପାଖକୁ ଗଲା ଓ ତାକୁ ସାହାଯ୍ୟ ମାଗିଲା। ମୂଷା ମିନୁ ଚଢ଼େଇର କଥା ଶୁଣି ତା ସାଙ୍ଗରେ ତା ଘରକୁ ଗଲା ଓ ସେ ସେଠାରେ ପହଞ୍ଚି ଦେଖିଲା ସେ ଦୁଷ୍ଟ କଙ୍କଡ଼ା ବିଛା ଗୋବରା ଚଢ଼େଇ ଉପରେ ବସି ତାକୁ ମାରିବାକୁ ଚେଷ୍ଟା କରୁଛି। ମୂଷା ଏହା ଦେଖି ବହୁତ ରାଗିଗଲା ଓ ତା ପାଖକୁ ଦୌଡ଼ି ଯାଇ ସେ କଙ୍କଡ଼ା ବିଛାକୁ ତାର ମୁନିଆ ଦାନ୍ତରେ ଟିକ୍ ଟିକ୍ କରି କାଟିଦେଲା। ସେଇଠାରେ ହିଁ ମା କଙ୍କଡ଼ା ବିଛା ମରିଗଲା। ତାପରେ ସେ ଚଢ଼େଇ ଓ ମୂଷା ମିଶି
ଅନ୍ୟ ଏକ ଅଣ୍ଡାକୁ ଖୋଜିବାକୁ ଲାଗିଲେ ଓ ଦେଖିଲେ କଙ୍କଡ଼ା ବିଛା ତା ଘରେ ସେ ଅଣ୍ଡାକୁ ଲୁଚାଇ ରଖିଛି। ଅଣ୍ଡା ପାଖକୁ ଯାଇ ସେମାନେ ଦେଖିଲେ ଅଣ୍ଡାଟି କଣା ହୋଇଯାଇଛି। ହଠାତ୍ ମିନୁ ଚଢ଼େଇ ସେ ଅଣ୍ଡାକୁ ଫଟେଇ ଦେଲା ଓ ଦେଖିଲା ସେ ଅଣ୍ଡା ଭିତରେ ଗୋଟିଏ ଛୁଆ କଙ୍କଡ଼ା ବିଛା ମରିକି ପଡ଼ିଛି। ଏହା ଦେଖି ମିନୁ ଚଢ଼େଇ ସବୁ ବୁଝିଗଲା ଓ ରାତି ରାତି ମିନୁ ଚଢ଼େଇ ଓ ଗୋବରା ଚଢ଼ି ସେ ଜଙ୍ଗଲ ଛାଡ଼ି ଅନ୍ୟ ଏକ ଜଙ୍ଗଲକୁ ପଳାଇଗଲେ। ସେହିଦିନ ଠାରୁ ଆଉ କେବେ ବି ସେମାନେ ମାଟି ତଳେ ରହିବାକୁ ଚିନ୍ତା କଲେ ନାହିଁ। ବହୁତ ଦିନ ତଳର କଥା, ଥରେ ଏକ ଜଙ୍ଗଲକୁ ଗୋଟିଏ ପିଶାଚିନି ଲୁନା ଗାଡ଼ିରେ ବସି ଆସିଲା। ହଠାତ୍ ପିଶାଚିନିଟି ଗୋଟିଏ ଗଛ ମୂଳରେ ଅଟକି ଯାଇ ସେଠାରେ ବିଶ୍ରାମ ନେଲା ଓ ମନେ ମନେ ଭାବିଲା, ଆଜି କାହିଁ କେହି ଦୋଷୁ ନାହାନ୍ତି, ମୋର ବୋକ ବଢି ବଢି ଚାଲିଛି, ଆଖ ପାଖରେ କେହି ବି ଦୋଷୁ ନାହାନ୍ତି। ପିଶାଚିନି ଏହା କହିଛି କି ନାହିଁ, ହଠାତ୍ ଦେଖିଲା ଗୋଟିଏ ଭାଲୁ ଦୂରରୁ ଚାଲି ଚାଲି ଆସୁଛି। ପିଶାଚିନି ଭାଲୁକୁ ଦେଖି ବହୁତ ଖୁସି ହୋଇଗଲା ଓ ମନେ ମନେ ଚିନ୍ତା କଲା, ଆରେ ବାଃ, କୋଉ କୋଉ ଶିକାର ମୋ ପାଖକୁ ଆସୁଛି, ଯାଉଛି ଗୋଟିଏ କାମ କରିବି, ଯାଉଛି ଲୁନାରେ ପଶିଯିବି, ଭାଲୁ ନିଶ୍ଚିତ ଲୁନାକୁ ଦେଖି ଆସିବ। ଏହା କହି ପିଶାଚିନି ସେ ଲୁନା ଭିତରେ ପଶିଗଲା। ଠିକ ସେହି ସମୟରେ ଭାଲୁର ନଜର ସେ ଲୁନା ଉପରେ ପଡ଼ିଲା। ଭାଲୁ ଲୁନା ଗାଡ଼ିକୁ ଦେଖି ବହୁତ ଖୁସି ହୋଇଗଲା ଓ ଦୌଡ଼ି ଦୌଡ଼ି ସେ ଲୁନା ଗାଡ଼ି ପାଖକୁ ଗଲା। ଆରେ ଆରେ, ଏ ଲୁନା ଗାଡ଼ି କୋଉଠୁ ଆସିଲା, ଏ ଗାଡ଼ିଟା ତ ବଢିଆ ଦୁଶୁଛି, ଯାହା ହେଉ ଏ ଲୁନା ଗାଡ଼ିଟା ଯାଉଛି ନେଇଯିବି, ଲୁନା ଗାଡ଼ି ଚଲେଇବାକୁ ବହୁତ ମଜା ଆସିବ। ଏହା କହି ଭାଲୁ ସେ ଲୁନା ଗାଡ଼ିରେ ବସି ଜଙ୍ଗଲ ଭିତରକୁ ଗଲା। ହେଲେ ଭାଲୁ ଜାଣିନଥିଲା ଯେ ସେ ଲୁନା ଗାଡ଼ି ଭିତରେ ଗୋଟିଏ ପିଶାଚିନି ଅଛି। ଭାଲୁ ଜଙ୍ଗଲରେ ପହଞ୍ଚି ମାଙ୍କଡ ପାଖକୁ ଯାଇ କହିଲା, ମାଙ୍କଡ ଭାଇ, ତମ ଦେହ ଖରାପ ଶୁଣି ମୁଁ ତୁମ ପାଖକୁ ଧାଇଁ ଆସିଲି, ତମର କଣ ହେଇଛି ଭାଇ କୁହ, ମୁଁ ମେଡିସିନ ଦେଇଦେବି, ବହୁତ ଶୀଘ୍ର ଭଲ ହେଇଯିବ। ଆରେ ଭାଲୁ ଭାଇନା, ମୋତେ କାଲିଠୁ ପ୍ରବଳ ଜ୍ୱର, ବସି ଉଠି ପାରୁନି, ମୁଣ୍ଡ ଖାଲି ବୁଲାଇ ଦଉଛି, ତମେ ଯେତେ ଶୀଘ୍ର ପାରୁଛ ମୋତେ ଭଲ କରିଦିଅ। ମାଙ୍କଡ ଏହା କହୁ କହୁ ହଠାତ୍ ତାର ନଜର ସେ ଲୁନା ଗାଡ଼ି ଉପରେ ପଡିଲା। ଲୁନା ଗାଡ଼ିକୁ ଦେଖି ମାଙ୍କଡ କହିଲା, ଆରେ ଭାଲୁ ଭାଇନା, ଏ ଲୁନା ଗାଡ଼ିଟି କାହାର, ତମେ କୋଉଠୁ ଆଣିଲ ଗାଡ଼ିକୁ। ଆରେ ମାଙ୍କଡ ଭାଇ, ଏଟା ମୁଁ ସହର ଯାଇ କିଣିକି ଆଣିଛି, ତମେ ସେ କଥା ଛାଡ, ନିଅ ଏ ବଟିକାଟା ଖାଇଦବ, ଅଧ ଘଣ୍ଟାରେ ତୁମର ଜ୍ୱର ଭଲ ହେଇଯିବ। ଏହା ଶୁଣି ମାଙ୍କଡ ସେ ବଟିକାଟିକୁ ଖାଇଦେଲା। ଏସବୁ ଘଟଣା ପିଶାଚିନି ଦେଖୁଥିଲା। ଠିକ ସେହି ସମୟରେ ପିଶାଚିନି ଚିନ୍ତା କଲା, ଆରେ ବା, ଏ ଭାଲୁ ଭିତରେ ଯଦି ପଶିଯିବି କେହି ବି ଜାଣିପାରିବେନି, ସମସ୍ତଙ୍କୁ ମାରି ଖାଇବି, ପ୍ରଥମେ ଏ ମାଙ୍କଡକୁ ଖାଇବି, ଆଉ ଏ ଜଙ୍ଗଲରେ ରାଜ କରିବି। ଏହା ଭାବି ପିଶାଚିନି ସେ ଭାଲୁ ଭିତରେ ପଶିଗଲା। ଠିକ ସେହି ସମୟରେ ଭାଲୁର ଆଖି ଲାଲ ହୋଇଗଲା ଓ ସେ ଗୋଟିଏ ହିଂସ୍ର ଜନ୍ତୁ ପରି ଗର୍ଜନ କରି ମାଙ୍କଡ ବେକକୁ ଧରି ପକାଇଲା। ଏହା ଦେଖି ମାଙ୍କଡ ଚିଲାଇ ଚିଲାଇ କହିଲା, ଆରେ ଭାଲୁ ଭାଇନା, ତୁମର କଣ ହେଇଗଲା, ମୋତେ ଛାଡ଼ି ଦିଅ, ମୁଁ ତୁମର କି ଦୋଷ କରିଛି, ଛାଡ଼ିଦିଅ ଛାଡ଼ିଦିଅ ମୋତେ, ଦୟାକରି ଦୟାକରି ମୋତେ। ମାଙ୍କଡ ଏହିପରି ଛଟପଟ ହୋଇ ଭାଲୁକୁ ଗୁହାରି କଲା। ହେଲେ ସେ ପିଶାଚି ଭାଲୁ ମାଙ୍କଡର କୌଣସି ଗୁହାରି ଶୁଣିଲା ନାହିଁ। ସେଇଠାରେ ହିଁ ସେ ମାଙ୍କଡକୁ ମାରି ଖାଇଦେଲା ଓ ସେ ଲୁନାକୁ ଧରି ସେଠାରୁ ଚାଲିଗଲା। କିଛି ସମୟ ପରେ ରାତି ହେଲା, ସେ ମରିଯାଇଥିବା ମାଙ୍କଡଟି ଗୋଟିଏ ରାକ୍ଷସରେ ପରିଣତ ହୋଇଗଲା ଓ ସେ ଜଙ୍ଗଲ ସାରା ସେ ପିଶାଚି ଭାଲୁକୁ ଖୋଜିବାକୁ ଲାଗିଲା। ରାକ୍ଷସ ଯାଉ ଯାଉ ଦେଖିଲା ପିଶାଚିନି ସେ ଲୁନାରେ ବସି ଜଙ୍ଗଲ ଶେଷକୁ ଯାଉଛି ଓ ତାର ଲୁନା ଗାଡ଼ିରେ ଗୋଟିଏ ମେଣ୍ଢାକୁ ମାରି ବାନ୍ଧି ଦେଇ ଘୋଷାଡ଼ି ଘୋଷାଡ଼ି ନେଇ ଯାଉଛି। ଏହା ଦେଖି ରାକ୍ଷସ ସେ ପିଶାଚିନିର ଲୁନା ପଛେ ପଛେ ଗଲା ଓ କିଛି ବାଟ ଗଲା ପରେ ପିଶାଚିନି ଗୋଟିଏ ଭଙ୍ଗା କୁଡ଼ିଆ ପାଖରେ ରହିଗଲା ଓ ସେ ମଲା ମେଣ୍ଢାକୁ ଘୋଷାଡ଼ି ଘୋଷାଡ଼ି ସେ କୁଡ଼ିଆ ଭିତରକୁ ଗଲା। ଏହା ଦେଖି ରାକ୍ଷସ ଚୁପଚାପ ଯାଇ ସେ କୁଡ଼ିଆରେ ଥିବା ଝରକାରେ ଅନାଇ ରହିଲା। ଠିକ ସେହି ସମୟରେ
ସେ କୁଡ଼ିଆ ଭିତରେ ଗୋଟିଏ ମହାରାକ୍ଷସ ଗର୍ଜନ କରୁଥିଲା। ପିଶାଚିନୀ ସେ ମହାରାକ୍ଷସ ପାଖକୁ ଯାଇ କହିଲା, ହଇତି ତୁମ ଲାଗି ଗୋଟିଏ ମୂଲା ମେଣ୍ଢା ଆଣିଛି, ନିଅ ଏ ମେଣ୍ଢା ଶରୀରରେ ପଶି ଯାଅ, ମୁଁ ଭାଲୁ ବେଶରେ ଯାଇ ଶିକାର କରିବି, ଆଉ ତୁମେ ଏ ମେଣ୍ଢା ବେଶରେ ଯାଇ ଶିକାର କରିବ, ବହୁତ ମଜା ଆସିବ। ଏହା କହି ପିଶାଚିନୀ ଓ ମହାରାକ୍ଷସ ଭେଷ ବଦଳାଇ ସେ ଲୁନା ଗାଡ଼ିରେ ଜଙ୍ଗଲ ଭିତରକୁ ଗଲେ। ଏଣେ ମାଙ୍କଡ଼ ରାକ୍ଷସ ଏସବୁ ଦେଖି ସବୁ ବୁଝିଗଲା। ସେ ମଧ୍ୟ ଗୋଟିଏ ମାଙ୍କଡ଼ ଭେଷରେ ପରିଣତ ହୋଇ ଜଙ୍ଗଲର ସମସ୍ତ ଜୀବଜନ୍ତୁ ପାଖକୁ ଗଲା ଓ ସେମାନଙ୍କୁ ଏକତ୍ରିତ କରି କହିଲା, ଭାଇମାନେ ତୁମମାନଙ୍କୁ ସତର୍କ କରିବାକୁ ଆସିଛି, ଏ ଜଙ୍ଗଲକୁ ଦୁଇଟି ଭୂତ ପଶି ଆସିଛନ୍ତି, ସେମାନେ ଭେଷ ବଦଳାଇ ଲୁନା ଗାଡ଼ିରେ ବୁଲୁଛନ୍ତି, ଜଣେ ଭାଲୁ ଭେଷ ଧାରଣ କରିଛି ଆଉ ଜଣେ ମେଣ୍ଢା ଭେଷ ଧାରଣ କରିଛି, ବୁଝିଲ? ତେଣୁ ତୁମେମାନେ ସେମାନଙ୍କ ପାଖକୁ ଯିବନି, ନିଜ ନିଜ ଘରେ ରହିବ। ଏହା ଶୁଣି ସମସ୍ତ ଜୀବଜନ୍ତୁ ବହୁତ ଆଶ୍ଚର୍ଯ୍ୟ ହୋଇଗଲେ। ଠିକ ସେହି ସମୟରେ ଗୋଟିଏ ହରିଣ କହିଲା, କଣ କହୁଛ ମାଙ୍କର ଭାଇ, ତୁମ ମୁଣ୍ଡ କୋଉଠି ମାଡ ହୋଇଯାଇଛି କି? ସେ ଭାଲୁ ପରା ଆମ ଜଙ୍ଗଲର ବୈଦ, ଯାହାର ବି ଦେହ ଖରାପ ହୁଏ ସେ ଭାଲୁ ମେଡିସିନ ଦେଇ ଭଲ କରିଦିଏ, ତମ କଥା ଆମେ କଣ ପାଇଁ ଶୁଣିବୁ, ତୁମେ କଣ ଆମକୁ ବଞ୍ଚାଇ ଦ। ଚାଲରେ ଭାଇମାନେ, ମାଙ୍କର କଥାରେ କିଛି ବି ଦାମ ନାହିଁ। ଏହା କହି ହରିଣ ଓ ସମସ୍ତ ଜୀବଜନ୍ତୁ ସେଠାରୁ ପଳାଇ ଗଲେ। କିନ୍ତୁ ମାଙ୍କଡ଼ ରାକ୍ଷସ ଜଙ୍ଗଲର ସବୁ ଜୀବଜନ୍ତୁଙ୍କ ପାଇଁ ବହୁତ ଚିନ୍ତାରେ ଥିଲା, ତେଣୁ ସେ ଚିନ୍ତା କଲା, ଆରେ ମୋତେ ହିଁ ଏମାନଙ୍କୁ ରକ୍ଷା କରିବାକୁ ପଡିବ, ଆଉ ଏ ପିଶାଚିନୀ ମହାରାକ୍ଷସକୁ ପାନ ଦେବାକୁ ପଡିବ। ଏହା କହି ମାଙ୍କଡ଼ ରାକ୍ଷସ ରାତି ହବା ଯାଏ ଅପେକ୍ଷା କଲା ଓ ସେ ରାତି ସାରା ଜଙ୍ଗଲରେ ବୁଲି ବୁଲି ସେ ପିଶାଚିନୀ ଓ ମହାରାକ୍ଷସର ଆସିବା ବାଟକୁ ଚାହିଁ ରହିଲା। କିଛି ସମୟ ପରେ ସେ ପିଶାଚିନୀ ଓ ମହାରାକ୍ଷସ ଲୁନା ଧରି ଜଙ୍ଗଲ ଭିତରକୁ ଆସିଲେ। ହଠାତ୍ ପିଶାଚିନୀ ହରିଣକୁ ଗଛ ମୂଳରେ ଶୋଇଥିବାର ଦେଖି ତାର ଲୁନାକୁ ସେଠାରେ ରଖିଲା ଓ ସେ ହରିଣକୁ ଉଠାଇ କହିଲା, ହେ ହରିଣ, ଆରେ ଉଠୁ, ଦେଖ ଆମେ ତତେ ନେବାକୁ ଆସିଛୁ, ଆମ ଲୁନାରେ ବସାଇ ଆମ ଘରକୁ ନେଇଯିବୁ, ଆରେ ଉଠ। ପିଶାଚିନୀର କଥା ଶୁଣି ହରିଣର ନିଦ ଭାଙ୍ଗିଗଲା ଓ ସେ ଉଠି ଦେଖିଲା ଗୋଟିଏ ପିଶାଚିନୀ ଓ ରାକ୍ଷସ ତା ପାଖରେ ଠିଆ ହୋଇଛନ୍ତି। ସେ ବହୁତ ଡରିଗଲା ଓ ସେଠାରୁ ଖସି ଯିବାକୁ ଚିନ୍ତା କଲା। କିନ୍ତୁ ପିଶାଚିନୀ ଓ ମହାରାକ୍ଷସ ସେ ହରିଣକୁ ଲୁନାରେ ବସାଇ ତାଙ୍କ ଘରକୁ ନେଇଗଲେ। ଏସବୁ ମାଙ୍କଡ଼ ରାକ୍ଷସ ଲୁଚିକି ଦେଖୁଥିଲା ଓ ସେ ମଧ୍ୟ ସେମାନଙ୍କ ପଛେ ପଛେ ଗଲା। ଏଣେ ପିଶାଚିନୀ ଓ ମହାରାକ୍ଷସ ସେ ହରିଣକୁ ନିଜ ଘରକୁ ନେଇଗଲେ ଓ ବାନ୍ଧିକି ପକାଇ ଦେଲେ। ଠିକ ସେହି ସମୟରେ ପିଶାଚିନୀ ମହାରାକ୍ଷସକୁ କହିଲା, ଜଣକ ପାଇଁ ଭୋଜନ ହେଇଗଲା, ଚାଲ ଆଉ କାହାକୁ ଗୋଟିଏ ଶିକାର କରି ଆଣିବା, ତାପରେ ଯାଇ ମିଶିକି ଖାଇବା। ଏହା କହି ପିଶାଚିନୀ ଓ ମହାରାକ୍ଷସ ଲୁନାରେ ବସି ଜଙ୍ଗଲକୁ ପଳାଇ ଗଲେ। ଠିକ ସେହି ସମୟରେ ମାଙ୍କଡ଼ ରାକ୍ଷସ ସେଠାରେ ପହଞ୍ଚିଲା ଓ ସେ ହରିଣକୁ ଉଦ୍ଧାର କରି ତାକୁ ତା ସହ ଜଙ୍ଗଲ ଭିତରକୁ ନେଇଗଲା। ଏଣେ ପିଶାଚିନୀ ଓ ମହାରାକ୍ଷସ ଗୋଟିଏ ଶିଆଳକୁ ଧରି ଆଣୁଥିଲେ। ଠିକ ସେହି ସମୟରେ ସେ ମାଙ୍କଡ଼ ରାକ୍ଷସ ତାଙ୍କ ଲୁନା ଆଗରେ ଠିଆ ହୋଇଗଲା ଓ ସେ ଲୁନା ଗାଡ଼ିକୁ ନିଜ ଗୋଡ଼ରେ ଗୋଟିଏ ଧକ୍କା ମାରିଲା। ପିଶାଚିନୀ ଓ ମହାରାକ୍ଷସ ଲୁନାରୁ କଚାଡ଼ି ହୋଇ ତଳେ ପଡ଼ିଗଲେ। ମାଙ୍କଡ଼ ରାକ୍ଷସ ରାଗି ଯାଇ ସେମାନଙ୍କୁ କହିଲା, ଏ ପିଶାଚିନୀ, ତୁ ମତେ ମାରିକି ଖାଇଲୁ, ମୋ ଜୀବନ ନେଇଗଲୁ, ତୋର ଏ ଅତ୍ୟାଚାର ଆଜି ଶେଷ ହୋଇଯିବ, ତତେ ମୁଁ ଧ୍ୱଂସ କରିଦେବି। ଏହା କହି ମାଙ୍କଡ଼ ରାକ୍ଷସ ସେ ଲୁନାକୁ ଟେକି ଦେଲା ଓ ସେ ପିଶାଚିନୀ ମହାରାକ୍ଷସ ଉପରେ ଚଢ଼ିଯାଇ ସେ ଲୁନାକୁ ସେମାନଙ୍କ ମୁଣ୍ଡରେ ପକାଇ ଛେଚି ଦେଲା। ସେଇଠାରେ ହିଁ ପିଶାଚିନୀ ଓ ମହାରାକ୍ଷସ ଧ୍ୱଂସ ହୋଇଗଲେ ଓ ସେ ଲୁନା ଗାଡ଼ି ଭାଙ୍ଗି ଚୁରୁମାର ହୋଇଗଲା। ପିଶାଚିନୀ ମଲା ପରେ ଭାଲୁ ମେଣ୍ଢା ଓ ମାଙ୍କଡ଼ ପୁଣି ଥରେ ଜୀବନ ପାଇଲେ। ବହୁତ ଦିନ ତଳର କଥା, ଏକ ଜଙ୍ଗଲକୁ ଲାଗି ଗୋଟିଏ ବିରାଟ ନଦୀଟିଏ ବହି ଯାଇଥାଏ। ମୁନମୁନ ନାମକ ଗୋଟିଏ ମା ଚଢ଼େଇ ତାର ଦୁଇ ଛୁଆକୁ ଏକ ଡଙ୍ଗାରେ ବସାଇ ସନ୍ୟସା କରିବାକୁ ଆରପଟ ଜଙ୍ଗଲକୁ ଯାଉଥିଲା। ପବନ ଦଉଥିବାରୁ
ଡଙ୍ଗାଟି ଧୀରେ ଧୀରେ ଚାଲୁଥାଏ। ଠିକ୍ ସେହି ସମୟରେ ନଦୀ ଭିତରୁ ଡଙ୍ଗାକୁ କିଏ ଗୋଟିଏ ଜୋରେ ଧକ୍କା ମାରିଲା। ଅଚାନକ ମା ଚଢ଼େଇଟି ଡଙ୍ଗାରୁ ଗଳି ପଡ଼ିଲା। ଏହା ଦେଖି ତାର ଟିକି ଝିଅ ଲିଚି ବହୁତ ଡରିଗଲା ଓ ମା ମା କହି ଡାକ ପକାଇଲା। ଏହା କହି ଝିଲି ଚଢ଼େଇ ଓ ତାର ବଡ଼ ଭାଇ ବାନାନା ଜୋରେ କାନ୍ଦିବାକୁ ଲାଗିଲେ। କିନ୍ତୁ ସେଠାରେ ତାର ମାଆକୁ ବଞ୍ଚେଇବା ପାଇଁ କେହି ବି ନଥିଲେ। ଠିକ୍ ସେହି ସମୟରେ ଗୋଟିଏ ବିଶାଳ କୁମ୍ଭୀର ମା ଚଢ଼େଇକୁ ଖାଇବା ପାଇଁ ଧୀରେ ଧୀରେ ତା ପାଖକୁ ଗଲା। ହଠାତ୍ କୁମ୍ଭୀରଟି ମା ଚଢ଼େଇକୁ ତା ପାଟିରେ ଧରି ନଦୀ ଭିତରକୁ ଚାଲିଗଲା। ଏହା ଦେଖି ଦୁଇ ଟିକି ଚଢ଼େଇ ବହୁତ ଡରିଗଲେ ଓ ଜୋରେ ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲେ। ଏସବୁ ଘଟଣା ଗୋଟିଏ ମାଙ୍କଡ଼ ଗଛରେ ଓହଳି ଦେଖୁଥାଏ। ହଠାତ୍ ମାଙ୍କଡ଼ଟି ଗୋଟିଏ ଲମ୍ବା ବାଡ଼ି ଆଣି ସେ ଡଙ୍ଗାଟିକୁ ଟାଣି ଟାଣି ନଦୀ କୂଳକୁ ନେଇ ଆସିଲା ଓ ଦୁଇ ଟିକି ଚଢ଼େଇକୁ କହିଲା, ଆରେ ପିଲେ, ତୁମେ ଜମାରୁ ବ୍ୟସ୍ତ ହୁଅନି, ସେ କୁମ୍ଭୀର ତୁମ ମାଆର କିଛି ବି କରିପାରିବନି। ଆଜି ହେଉଛି ଶନି ପୂଜା, ଶନି ଠାକୁର ତୁମ ମାଆକୁ ଯେମିତି ବି ହେଲେ ରକ୍ଷା କରିବେ, ତୁମେ ଜମାରୁ ବ୍ୟସ୍ତ ହୁଅନି, ଆଉ ମୋ ପଛେ ପଛେ ଆସ। ଏହା କହି ମାଙ୍କଡ଼ ଜଙ୍ଗଲ ଆଡ଼କୁ ଯିବାକୁ ଲାଗିଲା। ଏଣେ ବାନାନା ଓ ଝିଲି ଚଢ଼େଇ ସେ ମାଙ୍କଡ଼ ପଛେ ପଛେ ଗଲେ। କିଛି ବାଟ ଗଲା ପରେ ମାଙ୍କଡ଼ ସେ ଦୁଇ ଚଢ଼େଇକୁ ଏକ ଗଛ ପାଖରେ ଥିବା ବଡ଼ ପଥର ପାଖକୁ ନେଇଗଲା। ସେ ପଥରଟି ଗୋଟିଏ ସାଧାରଣ ପଥର ନଥିଲା। ଯିଏ ବି ଶ୍ରଦ୍ଧା ଓ ଭକ୍ତି ମନରେ ସେ ପଥରକୁ ଯାହା ବି ମାଗୁଥିଲା ତାକୁ ସବୁକିଛି ସହଜରେ ମିଳିଯାଉଥିଲା। ହଠାତ୍ ମାଙ୍କଡ଼ ସେ ଦୁଇ ଟିକି ଚଢ଼େଇକୁ କହିଲା, ଆରେ ପିଲେ, ଏ ଏମିତି ସେମିତି ପଥର ନୁହେଁ, ଏ ପଥରରେ ଶନି ଦେବତା ଅଛନ୍ତି। ଯଦି ତୁମେ ଦୁଇ ଜଣ ଭକ୍ତି ଓ ଶ୍ରଦ୍ଧା ମନରେ ଶନି ଦେବତାଙ୍କୁ ପ୍ରାର୍ଥନା କରିବ, ତେବେ ତୁମେ ତୁମ ମାଆକୁ ପାଇପାରିବ। ଜୟ ଶନିଦେବ। ଏହା କହି ମାଙ୍କଡ଼ ସେଠାରୁ ଶୂନ୍ୟ ହୋଇଗଲା। ଏହା ଦେଖି ଦୁଇ ଟିକି ଚଢ଼େଇ ବହୁତ ଆଶ୍ଚର୍ଯ୍ୟ ହୋଇଗଲେ ଓ ସେମାନେ ମିଶି ସେ ପଥରକୁ ପୂଜା କରିବାକୁ ଲାଗିଲେ। କିନ୍ତୁ ସେମାନେ ଜାଣିନଥିଲେ ଯେ ସେ ମାଙ୍କଡ଼ ଏମିତି ସେମିତି ମାଙ୍କଡ଼ ନଥିଲା, ସେ ମାଙ୍କଡ଼ ଶନିଦେବଙ୍କର ବହୁତ ବଡ଼ ଭକ୍ତ ଥିଲା। ଏଣେ ମାଙ୍କଡ଼ ନଦୀ ଭିତରକୁ ଯାଇ ମା ଚଢ଼େଇକୁ ଖୋଜିବାକୁ ଲାଗିଲା। ହଠାତ୍ ଦେଖିଲା ସେ କୁମ୍ଭୀରଟି ମା ଚଢ଼େଇର ଶରୀରକୁ ଟିକ୍ ଟିକ୍ କରି ତାର ଛୋଟ ଛୋଟ ପିଲାମାନଙ୍କୁ ଖାଇବାକୁ ଦଉଛି। ଏହା ଦେଖି ମାଙ୍କଡ଼ ବହୁତ ରାଗିଗଲା। ଠିକ୍ ସେହି ସମୟରେ ଆକାଶରୁ ଗୋଟିଏ ଅଦ୍ଭୁତ ଶକ୍ତି ଆସି ମାଙ୍କଡ଼ ଶରୀରରେ ପଶିଗଲା ଓ ମାଙ୍କଡ଼ର ଶରୀର ପାଣି ଭିତରେ ବି ଜଳିବାକୁ ଲାଗିଲା। ହଠାତ୍ ମାଙ୍କଡ଼ ଯାଇ ସେ କୁମ୍ଭୀରକୁ ଧରି ପକାଇଲା ଓ ସେ ନଦୀ ଭିତରେ ସେ କୁମ୍ଭୀର ଜଳି ପଡ଼ି ପାଉଁଶ ହୋଇଗଲା। ତାପରେ ମାଙ୍କଡ଼ ସେ କୁମ୍ଭୀରର ଦୁଇ ଛୁଆକୁ ଦୁଇଟି ଚଢ଼େଇରେ ପରିଣତ କରିଦେଲା ଓ ମା ଚଢ଼େଇକୁ ପୁନର୍ଜନ୍ମ ଦେଲା। କିଛି ସମୟ ପରେ ମାଙ୍କଡ଼ ଓ ମା ଚଢ଼େଇ ସେ ଦୁଇ ଛୁଆଙ୍କୁ ଧରି ପଥର ପାଖରେ ପହଞ୍ଚିଲେ। ବାନାନା ଓ ଝିଲି ନିଜ ମାଆକୁ ପାଇ ବହୁତ ଖୁସି ହୋଇଗଲେ। ସେହିଦିନ ଠାରୁ ମୁନମୁନ ଚଢ଼େଇ ତାର ଦୁଇ ପିଲା ଓ କୁମ୍ଭୀରର ପିଲାକୁ ନେଇ ଖୁସିରେ ରହିଲା ଓ ଶନିଦେବଙ୍କର ପରମ ଭକ୍ତ ବନିଗଲା।